ଘରେ କିଏ ଅଛନ୍ତି? ଟୁକୁ ଟୁକୁ ବାଡ଼ି ଚାଲି ତାର ଚାଲୁଥାଏ ଅଜା ତର ତର। ଟୁକୁ ଟୁକୁ ବାଡ଼ି ଚାଲି ତାର ଚାଲୁଥାଏ ଅଜା ତର ତର। ବସିଥାଏ ଅଜା ଦାଣ୍ଡ ଘର ଦୌଡ଼ି ବଡ଼ଇ ସର ସର। ବସିଥାଏ ଅଜା ଦାଣ୍ଡ ଘର ଦୌଡ଼ି ବଡ଼ଇ ସର ସର। ମାମୁଁ ଘରେ କିଏ ଅଛି? ଗାଈ ଦୁହୁଥାଏ ଚର ଚର ଦହି ଦୁହୁଥାଏ ସର ସର। ଗାଈ ଦୁହୁଥାଏ ଚର ଚର ଦହି ଦୁହୁଥାଏ ସର ସର। ମାମୁଁ ଘରେ କିଏ ଅଛି? ସକାଳୁ ଉଠଇ ତର ତର ହଳ କରିବାକୁ ଆଗ ଭର। ସକାଳୁ ଉଠଇ ତର ତର ହଳ କରିବାକୁ ଆଗ ଭର। କାଠ ଚିରିବାକୁ ଆଗ ଭର କାଠ ଚିରିବାକୁ ଆଗ ଭର। କାଠ ଚିରିବାକୁ ଆଗ ଭର କାଠ ଚିରିବାକୁ ଆଗ ଭର। ମାମୁଁ ଘରେ କିଏ ଅଛି? ପିଠଉ ବଟାକୁ ଧଡ଼ ପଡ଼ ଖଡ଼ି କାଟା କରେ ଖଡ଼ ଖଡ଼। ପିଠଉ ବଟାକୁ ଧଡ଼ ପଡ଼ ଖଡ଼ି କାଟା କରେ ଖଡ଼ ଖଡ଼। ଚିତଉ କରେ ସେ ବଡ଼ ବଡ଼ ଚକୁଳି କରେ ସେ ମଡ଼ ମଡ଼।